ଆମର ଦୈନନ୍ଦିନ ଜୀବନରେ ଅନେକ ପରିସ୍ଥିତି ଆସିଥାଏ। ସେଥିମଧ୍ୟରୁ କେତେକ ପରିସ୍ଥିତିରେ ଆମକୁ ତୁଳନା କାର୍ଯ୍ୟ କରିବାକୁ ପଡ଼ିଥାଏ। ଯେପରି ଘରେ ମା ଚାହା ପ୍ରସ୍ତୁତି କରୁଥିବା ବେଳେ ସେଇ ଚାହା ଆମକୁ ଭଲ ଲାଗିଥାଏ ଏବଂ କେତେବେଳେ ତାହା ଭଲ ଲାଗିନଥାଏ। ତେବେ ଭଲ ନ ଲାଗିବାର କାରଣ ଖୋଜିଲେ ଆମେ ଜାଣିପାରିବା ଯେ କି ଚାହାରେ ବ୍ୟବହୃତ ହେଉଥିବା ଜିନିଷ ଗୁଡ଼ିକ ଯେପରି ଚାହା, ଚିନି, ପାଣି, କ୍ଷୀର, ଏଥିମଧ୍ୟରୁ କୌଣସିଟିରେ ବା କୌଣସି ଗୁଡ଼ିକରେ ଜିନିଷର ପରିମାଣ ସଠିକତା ରହିନାହିଁ। ତେବେ ଏପରି କ୍ଷେତ୍ରରେ ବୁଝିବାକୁ ଗଲେ କେଉଁ ଜିନିଷ କେତେ ଭାଗ ରହିବ, ଏ ବିଷୟରେ ଜାଣିଥିବା ନିତାନ୍ତ ରୂପେ ଆବଶ୍ୟକ। ତେବେ ଯେପରି ଭାବେ ଆମେ ଉପାଦାନ ବା ଜିନିଷ ଗୁଡ଼ିକୁ ନେଇ ତୁଳନା କରି ଚାହାକୁ ଭଲ ବା ଚା ଭଲ ହୋଇନାହିଁ ବୋଲି ବୁଝିବା କାର୍ଯ୍ୟ କରିପାରିଲେ, ଠିକ୍ ସେହିପରି ଭାବେ ଆହୁରି ଭିନ୍ନ ପରିସ୍ଥିତିରେ ମଧ୍ୟ ଆମେ ତୁଳନାତ୍ମକ କାର୍ଯ୍ୟ କରିଥାଉ। ଯେପରି ଏହି ତୁଳନାତ୍ମକ ପରିସ୍ଥିତି ଗୁଡ଼ିକୁ ଆମେମାନେ ଯୋଗ, ବିୟୋଗ, ଗୁଣନ ଏବଂ ହରଣ ଦ୍ୱାରା ସମ୍ପୃକ୍ତ କରିଥାଉ। ଯଦି ଆମେ ଏକ ଉଦାହରଣ ବିଚାର ଉପରକୁ ନେବା, ମନେକର ତୁମ ପାଖରେ ଦୁଇଟି ଚକୋଲେଟ୍ ଅଛି, ତୁମ ସାଙ୍ଗ ପାଖରେ ପାଞ୍ଚଟି ଚକୋଲେଟ୍ ଅଛି। ତେବେ ତୁମର ଚକୋଲେଟ୍ ସାଙ୍ଗ ଚକୋଲେଟ୍ ଠାରୁ କେତେ କମ୍ ବା ସାଙ୍ଗର ଚକୋଲେଟ୍ ତୁମ ଚକୋଲେଟ୍ ଠାରୁ କେତେ ଅଧିକ? ତେବେ ଏପରି ପରିସ୍ଥିତିରେ ଆମେ ବିୟୋଗ କ୍ରିୟାର ସାହାଯ୍ୟ ନେଇ ଆମେ ଉତ୍ତର 3 ବୋଲି ସ୍ଥିରକୃତ କରିପାରିବା। ଠିକ୍ ସେହିପରି ଭାବେ ଆଉ ଏକ ପରିସ୍ଥିତି କଥା ଆମେ ଆଲୋଚନା ଉପରକୁ ନେବା। ଯଦି ତୁମ ବୟସ 4 ବର୍ଷ ହୋଇଥାଏ ଏବଂ ତୁମ ଭାଇର ବୟସ ତୁମ ବୟସର ଅର୍ଦ୍ଧେକ ହୋଇଥାଏ, ସେପରି କ୍ଷେତ୍ରରେ ଭାଇର ବୟସ ସ୍ଥିର କରିବାକୁ ଯାଇ ଆମେ 4ରେ 2 ହରଣ କାର୍ଯ୍ୟ କରିଥାଉ, ଅର୍ଥାତ୍ 4 ହରଣ 2 ସମାନ 2 ବର୍ଷ ବୋଲି ସ୍ଥିରକୃତ କରିଥାଉ। ତେବେ ଏପରି କ୍ଷେତ୍ରରେ ଆମେ ହରଣ ପ୍ରକ୍ରିୟାର ସାହାଯ୍ୟ ନେଇ ତୁଳନା କାର୍ଯ୍ୟ କରିପାରିଲେ, ଯେଉଁ କ୍ଷେତ୍ରରେ ତୁମର ଭାଇର ବୟସ ସ୍ଥିରକୃତ କରିପାରିଲେ। ତେବେ ବର୍ତ୍ତମାନ ପାଇଁ ଆମେ ଏଇ ଅଧ୍ୟାୟରେ ବୁଝିବା କାର୍ଯ୍ୟ କରିବାକୁ ଯାଇ ଆମେ ଅନୁପାତ ପଢ଼ିବାକୁ ଯାଉଛନ୍ତି। ତେବେ ଅନୁପାତ କହିଲେ ଏହା ହରଣର ଏକ ରୂପରେଖ ହୋଇଥାଏ ଏବଂ ହରଣକୁ ମଧ୍ୟ ଆମେ ଭଗ୍ନାଂଶ ଆକାରରେ ପରିପ୍ରକାଶ ମଧ୍ୟ କରିଥାଉ। ତେବେ ଏପରି କ୍ଷେତ୍ରରେ ଅନୁପାତକୁ ମଧ୍ୟ ଭଗ୍ନାଂଶର ଏକ ରୂପରେଖ ବୋଲି ମାନି ନିଆଯାଇଥାଏ। ତେବେ ଚାଲ, ବର୍ତ୍ତମାନ ପାଇଁ ଆମେ ଅନୁପାତ ସମ୍ବନ୍ଧରେ ଆଉ କେତେ ଗୁଡ଼ିଏ ତଥ୍ୟ ଜାଣିବା ଏବଂ ସେ ସମ୍ପର୍କରେ ଆଲୋଚନା କରିବା। ଆମେ ଏକ ଉଦାହରଣ ବୁଝିବା କାର୍ଯ୍ୟ କରିବା। ମନେକର ତୁମର ଓଜନ 30 କିଗ୍ରା ଏବଂ ତୁମ ସାଙ୍ଗର ଓଜନ 32 କିଗ୍ରା। ତେବେ ଏପରି ସ୍ଥଳରେ ତୁମର ଓ ତୁମ ସାଙ୍ଗର ଓଜନର ଅନୁପାତ ସ୍ଥିର କରିବାକୁ ଯାଇ ଆମେ ଏହାକୁ ଲେଖିବା କାର୍ଯ୍ୟ କରିବା 30 ଅନୁପାତ 32। ତେବେ ଆମେ ଯେଉଁ ଚିହ୍ନଟି ବ୍ୟବହାର କଲେ, ଏହାକୁ ଅନୁପାତର ଚିହ୍ନ ବୋଲି ପଢ଼ାଯାଇଥାଏ। ତେବେ ଏପରି ସ୍ଥଳରେ ଏହାକୁ ଆମେ ଭଗ୍ନାଂଶର ରୂପରେଖ ବୁଝିବା କାର୍ଯ୍ୟ କରି ଏହାକୁ ଲେଖିପାରିବା 30 ବିଭକ୍ତକ 32 ଏବଂ ଏହାକୁ ଆମେ ଲଘିଷ୍ଠ କାର୍ଯ୍ୟ କଲେ ଆମେ ଲେଖିପାରିବା 30 ହରଣ ଚିହ୍ନ ଦେବା, ସେହିପରି ଭାବେ 32 ହରଣ ଚିହ୍ନ ଦେବା ଏବଂ 2କୁ ପ୍ରତ୍ୟେକ ସ୍ଥଳେ ହରିବା କାର୍ଯ୍ୟ କରିବା। ଏପରି ସ୍ଥଳେ ଆମେ ପାଇବା 15 ବିଭକ୍ତକ 16, ଯାହାକୁ ଆମେ ଅନୁପାତରେ ପ୍ରକାଶ କରି ଲେଖିଲେ 15 ଅନୁପାତ 16 ବୋଲି ଲେଖିବା କାର୍ଯ୍ୟ କରିଥାଉ। ତେବେ ଅନୁପାତ ଲେଖିବା କାର୍ଯ୍ୟ କଲାବେଳେ ଆମେ ଏଠି ଦୁଇଟି ପଦ ବ୍ୟବହାର କରିଛନ୍ତି। ଯେପରି ଆମେ ଦେଖୁଛନ୍ତି, ପ୍ରଥମ ପଦ ଏବଂ ଦ୍ୱିତୀୟ ପଦ। ତେବେ ପ୍ରଥମ ପଦଟିକୁ ଆମେ ପୂର୍ବ ପଦ ବୋଲି ପଢ଼ିବା କାର୍ଯ୍ୟ କରୁଥିବା ବେଳେ ସେହିପରି ଦ୍ୱିତୀୟ ପଦଟିକୁ ଆମେ ପରପଦ ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ତେବେ ଏହିପରି ଭାବେ ପ୍ରତ୍ୟେକ ସ୍ଥଳରେ ଅନୁପାତ ଦର୍ଶାଯାଇଥିଲେ ପ୍ରଥମ ପଦକୁ ଆମେ ପୂର୍ବ ପଦ ପଢ଼ିଥାନ୍ତି ଏବଂ ଦ୍ୱିତୀୟ ପଦଟିକୁ ପରପଦ ରୂପେ ପଢ଼ିବା କାର୍ଯ୍ୟ କରିଥାନ୍ତି ଏବଂ ଏହାକୁ ଏହି ଚିହ୍ନ ଦ୍ୱାରା ଆମେ ପରିପ୍ରକାଶ କରିବା କାର୍ଯ୍ୟ କରିଥାନ୍ତି। ଏ କ୍ଷେତ୍ରରେ ଦୁଇଟି ମାପ ଦିଆଯାଇଛି ଏବଂ ଏହାର ଅନୁପାତ ସ୍ଥିର କରିବାକୁ କୁହାଯାଇଛି। ତେବେ ଏପରି ପରିସ୍ଥିତିରେ ଆମେ ଏହାକୁ ଲେଖିବା କାର୍ଯ୍ୟ କରିବା, ଯେପରି 120 କିଗ୍ରା ଏବଂ 40 କିଗ୍ରାର ଅନୁପାତ ସ୍ଥିର କରିବା ଦିଗରେ ଏହାକୁ ଆମେ ଲେଖିବା କାର୍ଯ୍ୟ କରିଥାଉ 120 ବିଭକ୍ତକ 40। ତେବେ ଆମେ ଲେଖିଥିବା ଭଗ୍ନାଂଶଟିକୁ ଲଘିଷ୍ଠରେ ପରିଣତ କରିବା କାର୍ଯ୍ୟ କରି, ଅର୍ଥାତ୍ ପ୍ରତ୍ୟେକ ସ୍ଥଳରେ ଲବ ଏବଂ ହରରେ 40 ହରିବା କାର୍ଯ୍ୟ କରି ଆମେ ଲେଖିଥାଉ 3 ବିଭକ୍ତକ 1 ଏବଂ ଏହାକୁ ଅନୁପାତ ଚିହ୍ନ ଦ୍ୱାରା ପଢ଼ିବା କାର୍ଯ୍ୟ କଲେ ଆମେ ଏହାକୁ ପଢ଼ିଥାଉ 3 ଅନୁପାତ 1। ଠିକ୍ ସେହିପରି ଆଧାରରେ ଆମେ ଦ୍ୱିତୀୟଟିକୁ ମଧ୍ୟ ସମାଧାନ କରିପାରିବା ଏବଂ ଏହାକୁ ପୂର୍ବ ଆଧାରରେ ଲେଖିବା କାର୍ଯ୍ୟ କରିବା, ଯେପରି 30 ଘଣ୍ଟା ଅନୁପାତ 80 ଘଣ୍ଟା। ତେବେ ଏପରି ସ୍ଥଳରେ ଲେଖିବା କାର୍ଯ୍ୟ କରି ଆମେ ଏହାକୁ ଲେଖିଥାଉ 30 ବିଭକ୍ତକ 80 ଏବଂ ଏହାକୁ ଲଘିଷ୍ଠ କରିବା ଦିଗରେ ଆଗକୁ ବଢ଼ି ଆମେ ପ୍ରତ୍ୟେକ ସ୍ଥଳରେ ଅର୍ଥାତ୍ ଲବ ଏବଂ ହରରେ 10 ହରିବା କାର୍ଯ୍ୟ କରି ଆମେ ଲେଖିଥାଉ 3 ବିଭକ୍ତକ 8 ଏବଂ ଏହାକୁ ଅନୁପାତରେ ପ୍ରକାଶ କଲେ ଲେଖିଥାଉ 3 ଅନୁପାତ 8। ସେହିପରି ଭାବେ ଅନ୍ୟ ଏକ ପ୍ରଶ୍ନଟି ପଢ଼ିବା କାର୍ଯ୍ୟ କରିବା, 15 ମିଟର ଓ 90 ସେଣ୍ଟିମିଟର। ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ ଆମେ ପୂର୍ବ ଆଧାରରେ ଯେପରି ଭାବେ ଲେଖିଲେ ସେହିପରି ଭାବେ ଲେଖିବା କାର୍ଯ୍ୟ କରିବା ଏବଂ ଏହାପରେ ମିଟରକୁ ଆମେ ସେଣ୍ଟିମିଟରରେ ଲେଖିବା କାର୍ଯ୍ୟ କରିବା, ଯେପରି 1 ମିଟର ସମାନ 100 ସେଣ୍ଟିମିଟର ହୋଇଥାଏ, 15 ମିଟର ସମାନ 1500 ସେଣ୍ଟିମିଟର। ତେବେ 15 ମିଟର ଅନୁପାତ 90 ସେଣ୍ଟିମିଟର ଦର୍ଶାଇବା ସ୍ଥଳରେ ଆମକୁ 1500 ସେଣ୍ଟିମିଟର ଏବଂ 90 ସେଣ୍ଟିମିଟର ମଧ୍ୟରେ ଅନୁପାତ ସ୍ଥିର କରିବାକୁ ପଡ଼ିଥାଏ। ତେବେ ଏପରି କ୍ଷେତ୍ରରେ 1500 ବିଭକ୍ତକ 90 ଲେଖିବା କାର୍ଯ୍ୟ କରିବା ଏବଂ ଏହାକୁ ଲଘିଷ୍ଠ କରିବା ଦିଗରେ ଆଗକୁ ବଢ଼ି ପ୍ରତ୍ୟେକ ଲବ ଏବଂ ହରରେ 30 ଭାଗ କରିବା। ତେବେ ଏପରି କ୍ଷେତ୍ରରେ ଆମେ 50 ପାଇବା ଲବ ସ୍ଥାନରେ ଏବଂ ହର ସ୍ଥାନରେ 3 ପାଇବା। ଏହାକୁ ଅନୁପାତ ଚିହ୍ନ ଦ୍ୱାରା ପରିପ୍ରକାଶ କଲେ ଆମେ ଲେଖିବା 50 ଅନୁପାତ 3। ଆଉ ଏକ ପ୍ରଶ୍ନ ଦେଖିନେବା, ଯେପରି 50 ପଇସା ଓ 2 ଟଙ୍କାର ଅନୁପାତ କେତେ? ତେବେ ଏପରି ସ୍ଥଳରେ ଲେଖିବା କାର୍ଯ୍ୟ କଲେ 50 ପଇସା ଅନୁପାତ 2 ଟଙ୍କା ଏବଂ ଏହାକୁ ପୁନଶ୍ଚ ଲେଖିବା କାର୍ଯ୍ୟ କରିବା ଯେ କି 50 ପଇସା ଅନୁପାତ 200 ପଇସା। ଯେହେତୁ ଆମେ ଜାଣିଛନ୍ତି ଯେ କି 1 ଟଙ୍କା ସମାନ 100 ପଇସା, ତେବେ ଏପରି ସ୍ଥଳରେ ଆମେ ଲେଖିବା କାର୍ଯ୍ୟ କଲେ ଯେ କି 2 ଟଙ୍କା ସମାନ 200 ପଇସା। ବର୍ତ୍ତମାନ ଆମେ ଏହାର ଅନୁପାତ ସ୍ଥିର କରିପାରିବା। ତେବେ ଅନୁପାତ ସ୍ଥିର କରିବା ପୂର୍ବରୁ ଏହାକୁ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କରିବାକୁ ହୋଇଥାଏ, ଅର୍ଥାତ୍ ଭଗ୍ନାଂଶ କ୍ଷେତ୍ରରେ ଉପଲବ୍ଧି କରାଇ ଏହାକୁ ଆମେ ଲଘିଷ୍ଠ କରିବା କାର୍ଯ୍ୟ କରିବା, ଯେପରି ପ୍ରତ୍ୟେକ ଲବ ଏବଂ ହରରେ 50 ହରିବା କାର୍ଯ୍ୟ କରିବା ଏବଂ ଆମେ 1 ବିଭକ୍ତକ 4 ଲେଖିବା କାର୍ଯ୍ୟ କରିବା ଏବଂ ଏହାକୁ ପଢ଼ିବା 1 ଅନୁପାତ 4। ସେହିପରି ଭାବେ ଆଉ ଏକ ପ୍ରଶ୍ନ ଦିଆଯାଇଛି ଯେ କି 2 ବିଭକ୍ତକ 3 ଓ 4 ବିଭକ୍ତକ 3ର ଅନୁପାତ। ତେବେ ଅନୁପାତ କହିଲେ ଆମେ ହରଣକୁ ମଧ୍ୟ ବୁଝିବା କାର୍ଯ୍ୟ କରିଥାଉ। ତେବେ ଏପରି ସ୍ଥଳେ ଆମେ ଏହାକୁ ଲେଖିବା କାର୍ଯ୍ୟ କରିବା, ଯେପରି 2 ବିଭକ୍ତକ 3 ଅନୁପାତ 4 ବିଭକ୍ତକ 3 ସମାନ। ଏହାକୁ ଆମେ ଏହିପରି ଭାବେ ହରଣ ଚିହ୍ନ ଦ୍ୱାରା ପରିପ୍ରକାଶ କରି ଲେଖିବା କାର୍ଯ୍ୟ କରିବା ଏବଂ ଏହାପରେ ଆମେ 2 ବିଭକ୍ତକ 3 ଏବଂ ଗୁଣନ ଚିହ୍ନ ଦେବା। 4 ବିଭକ୍ତକ 3ର ଗୁଣନାତ୍ମକ ବିଲୋମୀ ଅର୍ଥାତ୍ 3 ବିଭକ୍ତକ 4 ଲେଖିବା କାର୍ଯ୍ୟ କରିବା। ତେବେ ଏପରି ସ୍ଥଳରେ ଆମେ ପାଇବା ଯେ କି 1 ବିଭକ୍ତକ 2, ଅର୍ଥାତ୍ ଅନୁପାତରେ ପ୍ରକାଶ କଲେ 1 ଅନୁପାତ 2। ଆଉ ଏକ ପ୍ରଶ୍ନକୁ ବୁଝିବା କାର୍ଯ୍ୟ କରିବା। ସୀତା ଓ ଗୀତା ପାଖରେ ଥିବା କୋଳି ମିଶି 60ଟି। ସୀତା ପାଖରେ ଥିବା କୋଳି ଓ ଗୀତା ପାଖରେ ଥିବା କୋଳିର ଅନୁପାତ 8 ଅନୁପାତ 7 ହେଲେ କାହା ପାଖରେ କେତୋଟି କୋଳି ଅଛି? ମନେକର ସୀତାର କୋଳି ସଂଖ୍ୟାକୁ ଆମେ 8 ଗୁଣ ଧରିବା କାର୍ଯ୍ୟ କଲେ, ସେହିପରି ଭାବେ ଗୀତାର କୋଳି ସଂଖ୍ୟା ହେବ 7 ଗୁଣ। ପ୍ରଶ୍ନାନୁସାରେ ସୀତା ଓ ଗୀତା ପାଖରେ ଥିବା କୋଳି ମିଶି 60ଟି। ତେବେ ଲେଖିବା କାର୍ଯ୍ୟ କଲେ 8 ଗୁଣ ମିଶାଣ 7 ଗୁଣ ସମାନ ହେଲା 60। 8 ଗୁଣ ଓ 7 ଗୁଣକୁ ଯୋଗ କଲେ ଆମେ 15 ଗୁଣ ପାଇଥାଉ, ଅର୍ଥାତ୍ 15 ଗୁଣ ସମାନ 60। 1 ଗୁଣ ହେବ ସମାନ 60 ହରଣ 15 ବା 60 ବିଭକ୍ତକ 15 ସମାନ ହେଲା 4। ସୀତାର କୋଳି ସଂଖ୍ୟା ଆମେ 8 ଗୁଣ ସ୍ଥିର କରିଛନ୍ତି, ଅର୍ଥାତ୍ 8 ଗୁଣନ 4 ସମାନ 32ଟି। ତେବେ ଗୀତାର କୋଳି ସଂଖ୍ୟା ହେବ ସମାନ 7 ଗୁଣ ସମାନ 7 ଗୁଣନ 4 ସମାନ 28ଟି। ଆଉ ଏକ ପ୍ରଶ୍ନକୁ ପଢ଼ିବା କାର୍ଯ୍ୟ କରିବା। ରାମବାବୁଙ୍କର ମାସିକ ଆୟ 6000 ଟଙ୍କା ଓ ଦୈନିକ ବ୍ୟୟ 150 ଟଙ୍କା। ତେବେ ତାଙ୍କର ଦୈନିକ ଆୟ ଓ ବ୍ୟୟର ଅନୁପାତ କେତେ? ତେବେ ପ୍ରଶ୍ନର ସମାଧାନ ଦିଗରେ ଆଗକୁ ଯାଇ ଆମେ ଲେଖିବା କାର୍ଯ୍ୟ କଲେ ଯେ କି ରାମବାବୁଙ୍କର ମାସିକ ଆୟ ସମାନ 6000 ଟଙ୍କା। ଯଦି ରାମବାବୁଙ୍କର ମାସକୁ ଆୟ ହୁଏ 6000 ଟଙ୍କା, ତେବେ ତାଙ୍କର ଦୈନିକ ଆୟ ହେବ ସମାନ 6000 ହରଣ 30 ବା 6000 ବିଭକ୍ତକ 30 ସମାନ 200 ଟଙ୍କା। ପ୍ରଶ୍ନାନୁସାରେ ଆୟ ଓ ବ୍ୟୟର ଅନୁପାତ ସ୍ଥିର କରିବାକୁ ଯାଇ ଆମେ ଦୈନିକ ଆୟର ପରିମାଣ 200 ଟଙ୍କା ଏବଂ ଦୈନିକ ବ୍ୟୟର ପରିମାଣ 150 ଟଙ୍କା ଲେଖିବା କାର୍ଯ୍ୟ କଲେ ଏବଂ ଏହାପରେ ଲଘିଷ୍ଠ କରି ଏହାକୁ ଆମେ 4 ବିଭକ୍ତକ 3 ଦର୍ଶାଇବା କାର୍ଯ୍ୟ କରିପାରିଲେ। ତେବେ 4 ବିଭକ୍ତକ 3କୁ ଅନୁପାତରେ ପ୍ରକାଶ କରି ଲେଖିବା କାର୍ଯ୍ୟ କଲେ ରାମବାବୁଙ୍କର ଦୈନିକ ଆୟ ଓ ବ୍ୟୟର ଅନୁପାତ 4 ଅନୁପାତ 3 ହୋଇଥାଏ। ଆଉ ଏକ ପ୍ରଶ୍ନକୁ ପଢ଼ିବା କାର୍ଯ୍ୟ କରିବା। ରାମ ଓ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ 3 ଅନୁପାତ 5, ଅର୍ଥାତ୍ ରାମ 3 ଗୁଣ ରାସ୍ତା ଗଲାବେଳେ ଶ୍ୟାମ 5 ଗୁଣ ରାସ୍ତା ଯାଇଥାଏ। ରାମ 5 ଘଣ୍ଟାରେ 22.1 ବିଭକ୍ତକ 2 କିଲୋମିଟର ବାଟ ଯାଏ। ତେବେ ଶ୍ୟାମର ଘଣ୍ଟା ପ୍ରତି ବେଗ କେତେ? ତେବେ ପ୍ରଶ୍ନର ସମାଧାନ ଦିଗରେ ଆଗକୁ ଯାଇ ଆମେ ଲେଖିବା କାର୍ଯ୍ୟ କଲେ ଯେ କି ରାମ ଓ ଶ୍ୟାମର ଘଣ୍ଟା ପ୍ରତି ବେଗର ଅନୁପାତ 3 ଅନୁପାତ 5। ରାମ 5 ଘଣ୍ଟାରେ ଯାଏ 22.1 ବିଭକ୍ତକ 2 କିଲୋମିଟର, ଅର୍ଥାତ୍ ଏହାକୁ ଆମେ ଅପ୍ରଭୂତ ଭଗ୍ନାଂଶରେ ପରିଣତ କରିବା କାର୍ଯ୍ୟ କଲେ ଲେଖିବା 45 ବିଭକ୍ତକ 2 କିଲୋମିଟର। ତେବେ 1 ଘଣ୍ଟାରେ ଯିବ ସମାନ 45 ବିଭକ୍ତକ 2 ହରଣ 5। ତେବେ ହରଣ କ୍ଷେତ୍ରରେ ଆମେ ପ୍ରଥମ ଭଗ୍ନାଂଶଟିକୁ ସ୍ଥିର କରି ଗୁଣନ ଚିହ୍ନ ଦେଇଥାଉ ଏବଂ ଦ୍ୱିତୀୟ ଭଗ୍ନାଂଶକୁ ଲେଖିବା କାର୍ଯ୍ୟ କଲେ ଆମେ 1 ବିଭକ୍ତକ 5 ରୂପେ ଲେଖିବା କାର୍ଯ୍ୟ କରିଥାଉ, ଅର୍ଥାତ୍ 5ର ଗୁଣନାତ୍ମକ ବିଲୋମୀ ଲେଖାଯାଇଥାଏ। ତେବେ 5ରେ 45 ହରିବା ଦ୍ୱାରା ଆମେ ଏଠି 9 ପାଇଲେ, ସେହିପରି ଭାବେ 5ରେ 5 ହରିଲେ ଆମେ ଏଠି 1 ପାଇଲେ, ଅର୍ଥାତ୍ ଉଭୟ ଲବ ଏବଂ ହରକୁ ଆମେ 5 ସଂଖ୍ୟା ଦ୍ୱାରା ଭାଗ କରି 9 ବିଭକ୍ତକ 2 ଲେଖିବା କାର୍ଯ୍ୟ କଲେ। ତେବେ 1 ଘଣ୍ଟାରେ ରାମ ଯାଏ 9 ବିଭକ୍ତକ 2 କିଲୋମିଟର। ପ୍ରଶ୍ନାନୁସାରେ ରାମର 3 ଗୁଣ ବେଳେ ଶ୍ୟାମର 5 ଗୁଣ। ତେବେ ରାମର 3 ଗୁଣ କହିଲେ ଆମେ 9 ବିଭକ୍ତକ 2 କିଲୋମିଟରକୁ ବୁଝିବା କାର୍ଯ୍ୟ କରିଥାଉ। ତେବେ ରାମର 1 ଗୁଣ କହିଲେ 9 ବିଭକ୍ତକ 2 ହରଣ 3 ସମାନ 9 ବିଭକ୍ତକ 2 ହରଣ ଚିହ୍ନ ପରିବର୍ତ୍ତେ ଗୁଣନ ଚିହ୍ନ ଦେଇ 3ର ଗୁଣନାତ୍ମକ ବିଲୋମୀ ଲେଖିଲେ ଆମେ 1 ବିଭକ୍ତକ 3କୁ ଲେଖିବା କାର୍ଯ୍ୟ କରିଥାଉ। ସେହିପରି ଭାବେ ଉଭୟ ଲବ ଏବଂ ହର ସ୍ଥଳରେ 3କୁ ଭାଗ କରିବା ଦିଗରେ ଆଗକୁ ଯାଇ ଆମେ ଏ ସ୍ଥଳରେ ଲେଖିବା କାର୍ଯ୍ୟ କଲେ 3 ବିଭକ୍ତକ 2 କିଲୋମିଟର। ରାମର 1 ଗୁଣ 3 ବିଭକ୍ତକ 2 କିଲୋମିଟରକୁ ବୁଝାଉଥିବା ବେଳେ ଶ୍ୟାମର 5 ଗୁଣ ହେବ ସମାନ 3 ବିଭକ୍ତକ 2 ଗୁଣନ 5। ଅର୍ଥାତ୍ ଗୁଣନ କ୍ଷେତ୍ରରେ ଆମେ ଲବ ସହିତ ଲବକୁ ଗୁଣନ କାର୍ଯ୍ୟ କରିଥାଉ ଏବଂ ହର ସହିତ ହରକୁ ଗୁଣନ କାର୍ଯ୍ୟ କରିଥାଉ। ଯେହେତୁ 5କୁ ଆମେ ଭଗ୍ନାଂଶରେ ଲେଖିବା କାର୍ଯ୍ୟ କଲେ 5 ବିଭକ୍ତକ 1 ଲେଖିବା କାର୍ଯ୍ୟ କରିଥାଉ, ତେବେ ଏହାକୁ ଆମେ 3 ଗୁଣନ 5 ବିଭକ୍ତକ 2 ରୂପେ ଲେଖିବା କାର୍ଯ୍ୟ କରିପାରିଲେ। 3 ଗୁଣନ 5 ସମାନ 15, 15 ବିଭକ୍ତକ 2 ଅର୍ଥାତ୍ ମିଶ୍ର ଭଗ୍ନାଂଶରେ ପରିଣତ କରିବା କାର୍ଯ୍ୟ କରି ଏହାକୁ 7 ପୂର୍ଣ୍ଣ 1 ବିଭକ୍ତକ 2 କିଲୋମିଟର ଦର୍ଶାଇବା କାର୍ଯ୍ୟ କରିପାରିଲେ। ଅତଏବ ଶ୍ୟାମର ଘଣ୍ଟା ପ୍ରତି ବେଗ 7 ପୂର୍ଣ୍ଣ 1 ବିଭକ୍ତକ 2 କିଲୋମିଟର।